ସାଙ୍ଗମାନେ ମହାଭାରତ ବେଦବ୍ୟାସଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ ଅଟେ, ଯାହାକୁ ହିନ୍ଦୁ ଧର୍ମରେ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। ଯେଉଁଥିରେ ମହାଭାରତ ସମୟର ଏଭଳି ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କଲା ଭଳି ରହସ୍ୟ ମାନ ଲୁଚିକି ରହିଛି। ଏହି ରହସ୍ୟ ସମ୍ପର୍କରେ ଆପଣମାନେ ଯେତେ ଜାଣିବାକୁ ଚେଷ୍ଟା କରିବେ, ଆପଣଙ୍କ ମନ ଭିତରେ ଉତ୍କଣ୍ଠା ସେତେ ମାତ୍ରାରେ ଜାଗ୍ରତ ହେବ। ସେଥିମଧ୍ୟରୁ ଏକ ରହସ୍ୟ ପାଣ୍ଡୁ ଏବଂ ତାଙ୍କର ପାଣ୍ଡବ ପୁତ୍ର ମାନଙ୍କ ସହିତ ଜଡ଼ିତ ଅଟେ। ଯାହା ଅନୁସାରେ ସହଦେବ ନିଜର ହିଁ ପିତା ପାଣ୍ଡୁଙ୍କର ମୃତ୍ୟୁ ପରେ ତାଙ୍କର ମାଂସ ଖାଇଥିଲେ। ହଁ ସାଙ୍ଗମାନେ, ଆପଣ ମାନେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ସାଙ୍ଗମାନେ ପ୍ରଶ୍ନ ଉଠେ ସହଦେବ କାହିଁକି ଏମିତି କରିଥିଲେ? ସେ କଥା ଜାଣିଲେ ଆପଣ ମାନେ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଜାଣିବା ଏହି ସବୁ ବିଷୟରେ ଆଜିର ଏହି ଭିଡିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣ ମାନଙ୍କୁ ସ୍ଵାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଭିଡିଓଟିକୁ ସ୍କିପ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଛୋଟ ଲାଇକ୍ ଟେ କରିଦେବେ, ଅଧିକରୁ ଅଧିକ ସେୟାର କରିଦେବେ। ଆଉ ହଁ, ପ୍ରଥମ କରି ମୋ ଚ୍ୟାନେଲରେ ନୂଆ କରି ଭିଡିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ବେଲ ଆଇକନ ପ୍ରେସ କରିଦେବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ର ନୋଟିଫିକେସନ ଆପଣ ମାନଙ୍କ ପାଖକୁ ଚାଲିଯିବ। ସାଙ୍ଗମାନେ, ଆପଣ ମାନେ ଜାଣିଛନ୍ତି କି ମହାଭାରତର ବହୁ ଚର୍ଚ୍ଚିତ ପାତ୍ର ପାଣ୍ଡବ ମାନଙ୍କର ପିତା ରାଜା ପାଣ୍ଡୁ ଥିଲେ, ଯାହାଙ୍କର 2 ଜଣ ପତ୍ନୀ କୁନ୍ତି ଏବଂ ମାଦ୍ରୀ ଓ 5 ଜଣ ପୁତ୍ର ଯଥାକ୍ରମେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଥିଲେ। କିନ୍ତୁ କଣ ଆପଣ ମାନେ ଜାଣିଛନ୍ତି କି ଏହି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଜଣେ ପାଣ୍ଡୁଙ୍କର ପୁତ୍ର ହିଁ ନଥିଲେ? ଏହା ପଛରେ ଏକ କାହାଣୀଟି ରହିଛି। ଥରେ ରାଜା ପାଣ୍ଡୁ ନିଜର 2 ପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କ ସହିତ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ସେଠାରେ ସେ ଏକ ମୃଗୁଣୀ ଓ ମୃଗ ଯୋଡାଙ୍କୁ ଦେଖିଲେ। ପାଣ୍ଡୁ ସେମାନଙ୍କ ଉପରକୁ ବାଣ ଚଳାଇଲେ। ଆଉ ସେଇ ବାଣ ଦ୍ୱାରା କ୍ଷତାକ୍ତ ହୋଇଯିବା ପରେ ସେ ମୃଗ ଦମ୍ପତି ନିଜର ବାସ୍ତବିକ ରୂପକୁ ଧାରଣ କରିଥିଲେ। ଯାହାକୁ ଦେଖି ପାଣ୍ଡୁ, କୁନ୍ତି ଓ ମାଦ୍ରୀ ଆଚମ୍ବିତ ହୋଇଗଲେ। ବାସ୍ତବରେ ସେ ଋଷି କିଦମ୍ବୁ ଥିଲେ। ତାଙ୍କୁ ଦେଖି ପାଣ୍ଡୁ କ୍ଷମା ମାଗିଲେ, କିନ୍ତୁ ଋଷି କିଦମ୍ବୁ କ୍ରୋଧରେ ଜର୍ଜରିତ ହୋଇ ରାଜା ପାଣ୍ଡୁଙ୍କୁ ଅଭିଶାପ ଦେଇ କହିଲେ, ଯେଉଁପରି ଭାବରେ ଆମର ମିଳନ ସମୟରେ ତୁମେ ଆମକୁ ମାରିଛ, ଠିକ ସେମିତି ଯେତେବେଳେ ତୁମ ପତ୍ନୀଙ୍କ ସହିତ ସମ୍ଭୋଗ କରିବ, ତୁମର ମଧ୍ୟ ଠିକ ସେମିତି ମୃତ୍ୟୁ ହେବ। ତାପରେ ପାଣ୍ଡୁ ଭୟଭୀତ ହୋଇ ଉଠିଲେ ଏବଂ ସେ ସର୍ବଦା ଚିନ୍ତିତ ମଧ୍ୟ ଥିଲେ ଯେ ଏବେ ତାଙ୍କର ବଂଶ କିପରି ବୃଦ୍ଧି ପାଇବ, ଆଗକୁ ବଂଶ କିପରି ବଢିବ। ଏହି ଦୁଃଖରେ ସେ ତାଙ୍କର ସମସ୍ତ ରାଜପାଟ ଛାଡି ନିଜର 2 ପତ୍ନୀଙ୍କ ସହିତ ବଣକୁ ଚାଲିଗଲେ। ବଣକୁ ଗଲା ପରେ ମଧ୍ୟ ରାଜା ପାଣ୍ଡୁ ସର୍ବଦା ଉଦାସ ରହିଲେ। ଆଉ ଏଇ ସବୁ ଦେଖି କୁନ୍ତି, ମାଦ୍ରୀ ମଧ୍ୟ ଚିନ୍ତିତ ରହୁଥିଲେ। ଆଉ ଠିକ ସେଇ ସମୟରେ କୁନ୍ତୀଙ୍କୁ ମହର୍ଷି ଦୁର୍ବାସାଙ୍କ ଦ୍ଵାରା ପ୍ରଦାନ କରାଯାଇଥିବା ଏକ ବରଦାନ ସମ୍ପର୍କରେ ମନେ ପଡିଲା। ମହର୍ଷି ଦୁର୍ବାସା ଥରେ ତାଙ୍କର ମହଲରେ ଅତିଥି ଭାବେ ଅବସ୍ଥାନ କରିଥିଲେ। ସେଇ ସମୟରେ କୁନ୍ତି କୁମାରୀ ଥିଲେ। କୁନ୍ତି ତାଙ୍କର ବହୁତ ଆଦର ସତ୍କାର କରିଥିଲେ। ଆଉ ଯେଉଁଥିରେ ପ୍ରସନ୍ନ ହୋଇ ମହର୍ଷି ଦୁର୍ବାସା ତାଙ୍କୁ ବରଦାନ ସ୍ୱରୂପ ଏକ ମନ୍ତ୍ର ପ୍ରଦାନ କରିଥିଲେ, ଯାହା ଦ୍ୱାରା ଉଚ୍ଚାରଣ ଦ୍ୱାରା ଯେ କୌଣସି ମଧ୍ୟ ଦେବତାଙ୍କୁ ଆବାହନ କରିପାରିବେ ଏବଂ ସନ୍ତାନ ପ୍ରାପ୍ତି ବି କରିପାରିବେ। ଏହି ବରଦାନର ଫଳ ସ୍ୱରୂପ ସେହି ସମୟରେ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର ଜନ୍ମ ହୋଇଥିଲା, ଯାହା କୁନ୍ତୀଙ୍କର ଭୁଲ ଥିଲା। ସେ କେବଳ ଋଷି ଦୁର୍ବାସାଙ୍କର ବରଦାନକୁ ପରୀକ୍ଷା କରୁଥିଲେ, କିନ୍ତୁ ତାର ଫଳ ସ୍ୱରୂପ କର୍ଣ୍ଣଙ୍କର ଜନ୍ମ ହୋଇଗଲା। କେବେ ସାଙ୍ଗମାନେ, ଯେତେବେଳେ କୁନ୍ତି ଏହି ବରଦାନ କଥା ରାଜା ପାଣ୍ଡୁଙ୍କୁ କହିଲେ, ପାଣ୍ଡୁ ଅତ୍ୟନ୍ତ ପ୍ରସନ୍ନ ହୋଇ ଉଠିଲେ ଏବଂ ଦେବତା ମାନଙ୍କୁ ଆବାହନ କରିବାକୁ କୁନ୍ତୀଙ୍କୁ କହିଲେ, ଯାହାର ଫଳ ସ୍ୱରୂପ କୁନ୍ତୀଙ୍କର 3 ଜଣ ପୁତ୍ର ଯୁଧିଷ୍ଠିର, ଭୀମ ଓ ଅର୍ଜୁନ ଜନ୍ମ ନେଇଥିଲେ। ଏହାପରେ ପାଣ୍ଡୁଙ୍କର ଆଜ୍ଞାରେ କୁନ୍ତି ଏହି ମନ୍ତ୍ରର ଜ୍ଞାନ ମାଦ୍ରୀଙ୍କୁ ମଧ୍ୟ ପ୍ରଦାନ କଲେ, ଯାହାର ଫଳ ସ୍ୱରୂପ ମାଦ୍ରୀଙ୍କର 2 ପୁତ୍ର ନକୁଳ ଓ ସହଦେବ ଜନ୍ମ ଗ୍ରହଣ କଲେ। ସମୟ ଧୀରେ ଧୀରେ ବଢି ଚାଲିଲା, ଆଉ ସମୟ ସହିତ ପାଣ୍ଡୁ 5 ପୁତ୍ର ନିଜର ବାଲ୍ୟ ଅବସ୍ଥା ପାର କରି
ଯୁବକ ଅବସ୍ଥାକୁ ପହଞ୍ଚିଗଲେ। ପଞ୍ଚୁ ପାଣ୍ଡବଙ୍କର ସ୍ୱଭାବ ପରସ୍ପର ଠାରୁ ଭିନ୍ନ ଥିଲା। ଯୁଧିଷ୍ଠିର ଧର୍ମବୀର ଥିଲେ ତ ଅର୍ଜୁନ ଧନୁର୍ଧାରୀ ଥିଲେ। ଭୀମ ହାତୀର ବଳ ସମାନ ଥିଲେ। ନକୁଳ ସବୁଠାରୁ ସୁନ୍ଦର ଥିଲେ ଓ ସହଦେବ ବହୁତ ହିଁ ବୁଦ୍ଧିମାନ ଥିଲେ। କିନ୍ତୁ ଏତେ ବଳଶାଳୀ ଓ ଗୁଣବାନ ପୁତ୍ରମାନଙ୍କ ପାଇଁ ମଧ୍ୟ ରାଜା ପାଣ୍ଡୁଙ୍କ ମନରେ ସବୁବେଳେ ଦୁଃଖ ରହୁଥିଲା। ତାଙ୍କର ଦୁଃଖର କାରଣ ତାଙ୍କର ପଶ୍ଚାତାପ ହିଁ ଥିଲା, ଯାହା ତାଙ୍କୁ ବ୍ୟସ୍ତ ବିବ୍ରତ କରୁଥିଲା। ରାଜା ପାଣ୍ଡୁଙ୍କର ମନ ଭିତରେ ଏଇ କଥା ରହୁଥିଲା କି 5 ଜଣ ପୁତ୍ରଙ୍କର ଜନ୍ମ ତାଙ୍କର ରକ୍ତରୁ ହୋଇନଥିଲା। ସେଥିପାଇଁ ସେ ତାଙ୍କର ଜ୍ଞାନ, କୌଶଳ ଓ ବୁଦ୍ଧିକୁ ନିଜ ପୁତ୍ରମାନଙ୍କୁ ପ୍ରଦାନ କରିପାରୁନଥିଲେ। ଏହି ଦୁଃଖ ତାଙ୍କୁ ଭିତର ଉଦାସ କରିଦେଉଥିଲା। ସେ ଚାହୁଁଥିଲେ ତାଙ୍କ ସନ୍ତାନମାନଙ୍କ ଭିତରେ ତାଙ୍କରି ହିଁ ଗୁଣବତ୍ତା ରହୁ, କିନ୍ତୁ ପତ୍ନୀମାନଙ୍କ ସହିତ ସମ୍ଭୋଗ ବିନା ଏହା ସମ୍ଭବ ନୁହେଁ। ଋଷିଙ୍କର ଅଭିଶାପ ଯୋଗୁଁ ଏହା ସମ୍ଭବ ନଥିଲା। ତେଣୁ ସେ ଚାହୁଁଥିଲେ ତାଙ୍କର ମୃତ୍ୟୁ ପରେ ତାଙ୍କର ମାଂସକୁ ତାଙ୍କ ପୁତ୍ରମାନେ ଭକ୍ଷଣ କରନ୍ତୁ। ହଁ ସାଙ୍ଗମାନେ, ଏହା ପାଣ୍ଡୁଙ୍କର ଅନ୍ତିମ ଇଚ୍ଛା ଥିଲା। ଏବେ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଗୋଟେ ଦିନ ଜଙ୍ଗଲରେ ଗୋଟେ ବୃକ୍ଷ ତଳେ ବସି ପାଣ୍ଡୁ ନିଜର ପୁତ୍ରମାନଙ୍କୁ କହିଲେ, ପୁତ୍ର, ଏହି 16 ବର୍ଷ ଭିତରେ ମୁଁ ତୁମର ମାତାମାନଙ୍କ ପାଖରୁ ଦୂରରେ ରହି ବ୍ରହ୍ମଚାରୀଙ୍କ ଭଳି ସାଧନା କରିଛି। ଏହାରି ଭିତରେ ମୁଁ ବହୁତ ଅସାଧାରଣ ଶକ୍ତି ଏବଂ ଦୂରଦର୍ଶିତାକୁ ହାସଲ କରିପାରିଛି। କିନ୍ତୁ ମୁଁ କୌଣସି ଗୁରୁ ମଧ୍ୟ ନୁହେଁ। ସେଥିପାଇଁ ମୋତେ ଜଣା ନାହିଁ କି ଏ ଗୁଣ ସବୁ ମୁଁ ତୁମକୁ କିପରି ପ୍ରଦାନ କରିବି। କିନ୍ତୁ ଏହାକୁ ସିଦ୍ଧ କରିବା ପାଇଁ ମୋ ପାଖରେ ଏକ ଉପାୟ ଅଛି। ଯେଉଁଦିନ ମୋର ମୃତ୍ୟୁ ହେବ, ସେଦିନ ମୋ ଶରୀରର କିଛି ଅଂଶ ଖାଦ୍ୟ ଭାବରେ ତୁମେମାନେ ଗ୍ରହଣ କରିବ। ଯଦି ମୋ ଶରୀରର କିଛି ମାଂସ ତୁମମାନଙ୍କ ଶରୀରରେ ମିଶିଯିବ, ତାହେଲେ ମୋର ବୁଦ୍ଧିମତ୍ତା ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଏହାପରେ ସମୟ ଅତିବାହିତ ହେବାକୁ ଲାଗିଲା। ଦିନେ ରାଜା ପାଣ୍ଡୁ ନିଜର ପତ୍ନୀ ମାଦ୍ରୀଙ୍କ ସହିତ ବଣ ଭିତରେ ବିଚରଣ କରୁଥିଲେ। ମାଦ୍ରୀଙ୍କର ରୂପ ଲାବଣ୍ୟ ଦେଖି ନିଜକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ଯେମିତି ହିଁ ସମ୍ଭୋଗର ସ୍ଥିତି ଉତ୍ପନ୍ନ ହୋଇଛି, ଅଭିଶାପ କାରଣରୁ ରାଜା ପାଣ୍ଡୁଙ୍କର ମୃତ୍ୟୁ ହେଲା। ପାଣ୍ଡୁଙ୍କର ମୃତ୍ୟୁ ପରେ ସମସ୍ତେ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ତାଙ୍କ ମାଂସ ଖାଇବା ପାଇଁ ଭୁଲି ଯାଇଥିଲେ। ଠିକ୍ ସେତିକି ବେଳେ ଗୋଟିଏ ପିମ୍ପୁଡ଼ିକୁ ପାଣ୍ଡୁଙ୍କର ଏକ ଛୋଟ ମାଂସ ଖଣ୍ଡ ନେଇ ଯାଉଥିବାର ସହଦେବ ଦେଖିବାକୁ ପାଇଲେ, ଯାହାକୁ ଦେଖି ପିତାଙ୍କର କଥା ମନେ ପଡ଼ିଗଲା। ମାଂସର ସେହି ଛୋଟ ଖଣ୍ଡକୁ ପିମ୍ପୁଡ଼ି ପାଖରୁ ଆଣି ନିଜେ ଖାଇ ଦେଇଥିଲେ। ସେଥିପାଇଁ କୁହାଯାଏ ଯେ ସହଦେବଙ୍କ ଠାରୁ ବଡ଼ ବୁଦ୍ଧିମାନ ଓ ଜ୍ଞାନୀ ଦ୍ୱାପର ଯୁଗରେ କେହି ମଧ୍ୟ ନଥିଲେ। ତାଙ୍କୁ ଅପାର ବୁଦ୍ଧି ପ୍ରାପ୍ତ ହୋଇଥିଲା, ଆଉ ଯେଉଁ କାରଣରୁ ତାଙ୍କୁ ତ୍ରିକାଳଦର୍ଶୀ ମଧ୍ୟ କୁହାଯାଉଥିଲା। ଏହାକୁ ମିଶାଇ ଆହୁରି 2ଟି ମଧ୍ୟ ମାନ୍ୟତା ରହିଛି, ଯେଉଁଥିରେ ପ୍ରଥମ ମାନ୍ୟତା ଅନୁସାରେ ପଞ୍ଚୁ ପାଣ୍ଡବ ମାଂସ ଖାଇଥିଲେ ଓ ସବୁଠୁ ବଡ଼ ଅଂଶ ସହଦେବଙ୍କୁ ମିଳିଥିଲା। ଯେଉଁ କାରଣରୁ ସହଦେବଙ୍କର ପିତା ପାଣ୍ଡୁଙ୍କର ବୁଦ୍ଧିମତ୍ତା ଓ ଗୁଣବତ୍ତାର ବେଶୀ ସହଦେବ ପାଇପାରିଥିଲେ। ଆହୁରି ମଧ୍ୟ ଏକ ମାନ୍ୟତା ରହିଛି କି ପିତାଙ୍କର ଆଜ୍ଞା ପାଳନ କରି କେବଳ ସହଦେବ ହିଁ ପିତା ପାଣ୍ଡୁଙ୍କର ମାଂସକୁ ଭକ୍ଷଣ କରିଥିଲେ, ଯେଉଁଥିରେ ସେ ନିଜ ପିତାଙ୍କ ମସ୍ତିଷ୍କର 3 ଭାଗକୁ ଖାଇଥିଲେ, ଯାହାର ଫଳସ୍ୱରୂପ ମସ୍ତିଷ୍କର ପ୍ରଥମ ଖଣ୍ଡ ଖାଇବା ମାତ୍ରେ ହିଁ ସହଦେବଙ୍କୁ ଇତିହାସ ଦ୍ୱାରା ଜ୍ଞାନ ପ୍ରାପ୍ତ ହେଲା। ଦ୍ୱିତୀୟ ଖଣ୍ଡ ଖାଇବା ମାତ୍ରେ ହିଁ ବର୍ତ୍ତମାନର ପୁରା ଜ୍ଞାନ ପ୍ରାପ୍ତ ହେଲା ଏବଂ ତୃତୀୟ ଖଣ୍ଡ ବା ଅନ୍ତିମ ଖଣ୍ଡକୁ ଖାଇବା ମାତ୍ରେ ହିଁ ଭବିଷ୍ୟତର ପୁରା ଜ୍ଞାନ ପ୍ରାପ୍ତ କରିଥିଲେ ବୋଲି କୁହାଯାଏ। ଯେ ମହାଭାରତ କାଳରେ କୃଷ୍ଣଙ୍କ ଛଡ଼ା ସହଦେବ ମଧ୍ୟ ଏପରି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କୁ ମହାଭାରତର ଯୁଦ୍ଧ ବିଷୟରେ ଏବଂ ଆଗକୁ କଣ ସବୁ ଘଟିବାକୁ ଯାଉଛି ସମସ୍ତ ଘଟଣା ବିଷୟରେ ପ୍ରଥମରୁ ହିଁ ଜଣା ପଡ଼ିଯାଉଥିଲା। ସହଦେବଙ୍କୁ ମହାଭାରତର ପରିଣାମ, କାହା ହାତରେ କାହାର ମୃତ୍ୟୁ ହେବ, ଏ ସମସ୍ତ ଘଟଣା କ୍ରମର ତଥ୍ୟ ପୂର୍ବରୁ ହିଁ ଜଣାଥିଲା। କିନ୍ତୁ ସବୁକିଛି ଜାଣି ମଧ୍ୟ ଭବିଷ୍ୟତରେ ହେବାକୁ ଥିବା ମହାଭାରତ କିମ୍ବା ତାହା ସହିତ ଜଡ଼ିତ କୌଣସି ମଧ୍ୟ ତଥ୍ୟକୁ ସେ ଅନ୍ୟମାନଙ୍କୁ ପ୍ରଦାନ କରିପାରୁନଥିଲେ।
ତାର କାରଣ ଭଗବାନ ଶ୍ରୀକୃଷ୍ଣ ସହଦେବଙ୍କୁ ଅଭିଶାପ ଦେଇଥିଲେ ଯେ ଯେତେବେଳେ ମଧ୍ୟ ସେ ତାଙ୍କର ତ୍ରିକାଳଦର୍ଶିତାର ଉପଯୋଗ କରିବେ କି କାହାକୁ ମଧ୍ୟ ମହାଭାରତ ଯୁଦ୍ଧର ପରିଣାମ ସମୟ ପୂର୍ବରୁ ଜଣାଇବେ, ତେବେ ତାଙ୍କର ମୁଣ୍ଡ 3 ଖଣ୍ଡରେ ବିଭକ୍ତ ହୋଇଯିବ, ଅର୍ଥାତ୍ ସେଇ ସମୟରେ ହିଁ ତାଙ୍କର ମୃତ୍ୟୁ ହେବ। ଏହି କାରଣରୁ ସହଦେବ ସବୁ ଜାଣି ମଧ୍ୟ ଚୁପ୍ ଥିଲେ। ସାଙ୍ଗମାନେ, ସହଦେବ ତ୍ରିକାଳଦର୍ଶୀ ଥିଲେ ଏବଂ ସେ ନିଜର ପିତାଙ୍କର ମାଂସର ଖଣ୍ଡ ଖାଇବା ବିଷୟରେ ଆପଣମାନଙ୍କର ଧାରଣା କଣ? କଣ ଆପଣମାନେ ଏଇ କଥା ସମ୍ପର୍କରେ ଆଗରୁ ଅବଗତ ଥିଲେ? କମେଣ୍ଟରେ ଜଣେଇବେ। ଛୋଟ ଲାଇକଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ ଏବଂ ପରିଜନ ମାନଙ୍କୁ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ବେଲ ଆଇକନ କ୍ଲିକ କରିଦେବେ। ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।